ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ପାଳଙ୍ଗ ପିଠଉ ଭଜା ବନେଇବା, ସେ ବି ବହୁତ ହି ସହଜ ଉପାୟରେ। ପିଠଉ ଭଜା ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ପଖାଳ ହଉ ବା ଗରମ ହଉ, ତା ସହିତ ଖାଇବାକୁ ପିଠଉ ଭଜା ବହୁତ ହି ଟେଷ୍ଟ ଲାଗେ। ତ ଆସନ୍ତୁ ପିଠଉ ଭଜା ବନେଇବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ପାଳଙ୍ଗ ପିଠଉ ଭଜା ବନେଇବା ପାଇଁ ପ୍ରଥମେ ମୁଁ ପାଳଙ୍ଗ ପତ୍ର ନେଇଯାଇଛି। ପାଳଙ୍ଗ ପତ୍ରକୁ ସରୁ ସରୁ କରି କାଟି ଦେଇଛି। ଗୋଟେ ବିଡ଼ା ମୁଁ ପାଳଙ୍ଗ ପତ୍ର ନେଇଛି, ତାକୁ ଏମିତି ସରୁ ସରୁ କରି କାଟି ଦେଇଛି। ତାପରେ ମୁଁ ଅଧ କପ୍ ଚାଉଳକୁ ବତୁରେଇକି ରଖିଦେଇଥିଲି। ବତୁରା ହେବା ଚାଉଳରେ ମୁଁ 8-10 କୋଲା ରସୁଣ ପକେଇଛି। ତାପରେ ଅଦା 2 ଖଣ୍ଡକୁ କାଟିକି ନେଇଯାଇଛି। ତାପରେ ଆମେ ଏଠାରେ ପକେଇବା 3ଟା କଞ୍ଚା ଲଙ୍କା, ଆଉ ଗୋଟେ ସ୍ମୁଥ ପେଷ୍ଟ କରି ବାଟିଦେବା, ଟିକେ ଅଳ୍ପ ବହଳିଆ କରି ବାଟିଦେବା, ଠିକ୍ ଏମିତି। ଆଉ ଆକୁ ଆଡ଼୍ କରିଦେବା ପାଳଙ୍ଗ ଦେହରେ, କଟା ହେଇଥିବା ପାଳଙ୍ଗରେ। ଦେଖନ୍ତୁ ଟିକେ ବହଳିଆ କରି ବାଟିବାର ଅଛି, ବିଲକୁଲ ପାଣିଆ କରିବାର ନାହିଁ, ବହଳିଆ କରି ବାଟି ନିଅନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା 2 ବଡ଼ ଚାମଚ ବେସନର। ବେସନରେ ଦ୍ୱାରା ଆ ଟେଷ୍ଟ ବହୁତ ହି ଭଲ ଆସେ। ବେସନ ଆଡ଼୍ କରି ଦେଖନ୍ତୁ, ଟେଷ୍ଟ ବଢ଼ିଆ ଲାଗିବ। ତାପରେ ବେସନ 2 ଚାମଚ ଆମେ ଆଡ଼୍ କରିବା, ବଡ଼ ଚାମଚ। ତାପରେ ଆମେ ଆଡ଼୍ କରିବା ଛୋଟ ଛୋଟ କରି କଟା ହେଇଥିବା ପିଆଜ ଗୋଟେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ତାହେଲେ ଆପଣ ଲଙ୍କା ଗୁଣ୍ଡର ମାତ୍ରା ବଢ଼େଇ ପାରନ୍ତି। ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେବା। ଗରମ ମସଲା ଗୁଣ୍ଡ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଲାଗେ। ଏବେ ୟାକୁ ଆମେ ଗୋଳେଇ ନେବା। ଭଲ କରି ୟାକୁ ଗୋଳେଇ ନେବା। ପିଠଉ ଭଜା ଭଲ କରି ଏମିତି ବହଳିଆ ବହଳିଆ କରି କଲେ ବହୁତ ହି ଟେଷ୍ଟ ଆସେ ଆଉ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆ ଦେହରେ କଞ୍ଚା ଲଙ୍କା ପକେଇ ପାରିବେ ବା ଆଳୁ ବି ପକେଇ ପାରିବେ, ସରୁ ସରୁ କରି କାଟି। ମୁଁ ଆକୁ ହାତରେ ଗୋଳେଇ ନେଇଛି ଭଲ କରି। ଦେଖନ୍ତୁ ଭଲସେ ଏମିତି ଗୋଳେଇବାର ଅଛି ହାତରେ। ଏବେ ରେଡି ହେଇଗଲାଣି ଆମର ପିଠଉ ଭଜା ବନେଇବା ପାଇଁ। ତ ଆସନ୍ତୁ ପିଠଉ ଭଜା ବନେଇବା। ପିଠଉ ଭଜା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ତେଲ ନେଇଯାଇଛି, 2 ବଡ଼ ଚାମଚ ତେଲ। ତେଲ ଭଲସେ ଗରମ ହେଲା ପରେ ଆମେ ସେଥିରେ ଏମିତି ହାତରେ ନେଇ ପିଠଉ ନେଇକି ପକେଇବା ଆଉ ବନେଇବା। ଏମିତି ଫ୍ଲାଟ୍ କରିଦେବା, ଟିକେ ଟିକେ ବରାବରି କରିଦେବା ଆଉ ତାକୁ ବନେଇବା। ଆପଣ ଚାହିଁଲେ ମୂଳା ଶାଗର ବି ପିଠଉ ବନେଇ ପାରିବେ, ଅନ୍ୟ କୌଣସି ପରିବାର ବି ପିଠଉ ବନେଇ ପାରିବେ। ତେଣୁ ଯେଉଁଥିରେ ବି ଆପଣ ଇଚ୍ଛା ପିଠଉ ଭଜା ବନାନ୍ତୁ। ତ ଆସନ୍ତୁ ଦେଖନ୍ତୁ ଏବେ ମୁଁ ଆକୁ ଓଲଟେଇ ଦେବି। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ ତାକି ଏ ଭଲସେ ଭାଜି ହେଇଯିବ, ଭିତରୁ କଞ୍ଚା ରହିବନି। ଆକୁ ଓଲଟେଇ ଦେବା ଯେପର୍ଯ୍ୟନ୍ତ ଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ ପୁରା ଲାଲ ଲାଲ ହେଇ ଆସିଲାଣି, ଭଲସେ ଭାଜି ହେଇଗଲାଣି ପିଠଉ ଭଜା। ରେଡି ହେଇଗଲାଣି ପାଳଙ୍ଗ ପିଠଉ ଭଜା। ଗରମା ଗରମ ସର୍ଭ କରନ୍ତୁ ଆକୁ। ଭଲସେ ଏମିତି ଚାପି ଚାପି କରିଦେଲେ ଏଇଟା କ୍ରିସ୍ପି ହେଇଯିବ, ଉପରରୁ କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ହେଇଥାଏ। ତ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।